ମୁଁ ପ୍ରଥମେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱକୁ ଧନ୍ୟବାଦ ଦେବି। ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଭାରତୀୟ ଜନତା ପାର୍ଟି ବିଧାନସଭା ପାଇଁ ପ୍ରାର୍ଥୀ କରାଇଛି। ଆଜି ସେହି ହିସାବରେ ଯେହେତୁ ଘୋଷଣା କରିଛି ପାର୍ଟି, ମୋର ଆଗ୍ରହ ଥିଲା ମୋର ପୈତୃକ ଗ୍ରାମରେ ପଶ୍ଚିମେଶ୍ୱର ମନ୍ଦିରରେ ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରି ପଦାକୁ ବାହାରିବା ପାଇଁ ନିର୍ବାଚନ ପ୍ରଚାରରେ। ସେହି କ୍ରମରେ ଆଜି ମୋ ଗାଁରେ ପୂଜାର୍ଚ୍ଚନା ହେଲା। ରାଜ୍ୟସଭା ସଦସ୍ୟ ପୂର୍ବତନ ରୁଦ୍ରନାରାୟଣ ପାଣି, ଯିଏକି ଢେଙ୍କାନାଳ ଲୋକସଭା ପାଇଁ ପ୍ରାର୍ଥୀ ଅଛନ୍ତି, ସେ ଏବଂ ମୁଁ ଆଜି ଆମ ଗାଁ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି ଏବଂ ପୂଜାର୍ଚ୍ଚନା କରିକିରି ପୁନର୍ବାର ଏଇଠୁ ବିଧାନସଭା ପ୍ରଚାର ପାଇଁ ଆମେ ବାହାରିବୁ। ଆମର ବିଧାନସଭାର ପ୍ରାର୍ଥୀ ଶ୍ରୀ ବିଭୂତିଭୂଷଣ ପ୍ରଧାନଙ୍କର ପୈତୃକ ଗ୍ରାମ ପଙ୍ଗାତିରାର ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରି ଆଜିର ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଢେଙ୍କାନାଳ ଲୋକସଭାରେ ଏବଂ ବିଭିନ୍ନ ବିଧାନସଭାରେ ଇତିମଧ୍ୟରେ ପ୍ରଚାର କାର୍ଯ୍ୟ ବହୁତ ଆଗେଇ ଗଲାଣି ଏବଂ ଜନସାଧାରଣ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରଚାର କାର୍ଯ୍ୟ ଠାରୁ 2-3 କଦମ ଆଗରେ ଅଛନ୍ତି। ଓଡ଼ିଶାର ଭ୍ରଷ୍ଟ ଏବଂ କତିପୟ ବ୍ୟଭିଚାରୀଙ୍କ ଦ୍ୱାରା ପରିଚାଳିତ ରାଜ୍ୟ ସରକାରକୁ ମୂଳ ଉତ୍ପାଟନ କରି ବଙ୍ଗୋପସାଗରରେ ଫିଙ୍ଗିଦେବା ପାଇଁ ଓଡ଼ିଶାର ଜନସାଧାରଣ ରାଜ୍ୟବାସୀ ସଂକଳ୍ପ ନେଇଥିଲା ଭଳି ମୁଁ ଅନୁଭବ କରୁଛି। ଏ ପଙ୍ଗାତିରା ଗାଁର ଯେଉଁ ପ୍ରସିଦ୍ଧ ଶୈବପୀଠ, ଶୈବପୀଠରୁ ଆମର ବିଭୂତିଭୂଷଣ ପ୍ରଧାନ, ଯିଏକି ବିଧାୟକ ପ୍ରାର୍ଥୀ ବିଜେପିର, ତାଙ୍କର ପ୍ରଚାର କାର୍ଯ୍ୟ ଆଜି ଆରମ୍ଭ ହୋଇଛି। ରୁଦ୍ରନାରାୟଣ ପାଣି ସାଂସଦ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଏ ପ୍ରଚାର କାର୍ଯ୍ୟ ଗାଁରୁ ଆରମ୍ଭ ହୋଇଛନ୍ତି, ଯେଉଁ କରିଛନ୍ତି ବିଭୂତି ଭାଇ, ଏବଂ ଏ ପ୍ରଚାର କାର୍ଯ୍ୟ ମାଧ୍ୟମରେ ଲୋକଙ୍କୁ ଆମେ ବାର୍ତ୍ତା ଦେବା କଥା ଯେ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ମୋଦିଙ୍କର ଯେଉଁ ବିକଶିତ ଭାରତ, ବିକଶିତ ଭାରତ ସହିତ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଯୋଡ଼ି ହେବ, ପଙ୍ଗାତିରା ତଥା ପର୍ଜଙ୍ଗ ବିଧାନସଭା କ୍ଷେତ୍ର ମଧ୍ୟ ବିକଶିତ ଭାରତରେ ଯୋଡ଼ି ହେବ, ମୋଦିଙ୍କର ଏଇ ଗ୍ୟାରେଣ୍ଟି ରହୁଛି। ଏବଂ ଆଗାମୀ ଦିନରେ ଏଠି ସୁଶାସନ ହେବ, ଓଡ଼ିଶା ପ୍ରଦେଶରୁ ନବୀନ ସରକାର ହଟିବ, ଭ୍ରଷ୍ଟ ଅପାରଗତା ଭ୍ରଷ୍ଟାଚାରୀ ନବୀନ ସରକାର ହଟିବ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ହେବ। ଆଜି ଆମ ଗାଁ ପଙ୍ଗାତିରା ଠାରୁ ବାପାଙ୍କ ପାଇଁ ପ୍ରଚାର ଆରମ୍ଭ ହୋଇଛି। ମୋଦିଙ୍କର ଯେତେ ଯୋଜନା ଗୁଡ଼ାକ ଆମ ସମସ୍ତଙ୍କ ପାଇଁ ବହୁତ ଲାଭଜନକ, ସେଥିପାଇଁ ଚେଷ୍ଟା କରୁଛୁ ମୋଦିଙ୍କୁ ଆହୁରି ସଶକ୍ତ କରିବା ପାଇଁ। ତେଣୁ ବାପାଙ୍କ ଲାଗି ଆଜି ପ୍ରଚାର ଆରମ୍ଭ ହୋଇଛି। ଗାଁ ଗାଁ ବୁଲିକି ଆଜି ଲୋକମାନଙ୍କ ସହିତ ସମ୍ପର୍କ ରଖି ସେମାନଙ୍କୁ ବୁଝାଇଛୁ କି ବାପାଙ୍କୁ ଭୋଟ ଦେଇ ଏଥର ଜିତେଇବାକୁ, ଯେପରିକି ମୋଦିଙ୍କର ମୋଦି ସଶକ୍ତ ହୋଇପାରିବେ, ଦେଶ ପାଇଁ ଆହୁରି ଅନେକ ଯୋଜନା ଆଣିପାରିବେ। ଆଜି ବହୁତ ଆନନ୍ଦ ଯେ ଯିଏ ତାଙ୍କ ଗ୍ରାମଙ୍କ ଠାକୁର ପାଖରେ ଶିବ ମନ୍ଦିରରେ ତାଙ୍କର ଆଜି ପ୍ରଚାରର ଆରମ୍ଭ ଶୁଭାରମ୍ଭ କରିଛନ୍ତି। ଏଠି ରୁଦ୍ରପାଣି ମଧ୍ୟ ଯିଏ ଆମର ଅଛନ୍ତି ପ୍ରାର୍ଥୀ ଅଛନ୍ତି ଲୋକସଭା ପାଇଁ, ସିଏ ବି ଉପସ୍ଥିତ ଅଛନ୍ତି। ମୁଁ ଆସୁଛି, ମୋତେ ବହୁତ ସୌଭାଗ୍ୟ ଆଜି ଏଇଭଳିଆ ପରିବେଶରେ ମୁଁ ପହଞ୍ଚିଲି ଏବଂ ମୁଁ ଆଶା କରୁଛି ଲୋକମାନଙ୍କର ଉତ୍ସାହ ବହୁତ ଅଛି, ଠାକୁରଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ଯେ ଭାରତୀୟ ଜନତା ପାର୍ଟିରୁ ବିଭୂତ ହୋଇ ବହୁତ ବିପୁଳ ସଂଖ୍ୟାରେ ଭୋଟ ଜୟଯୁକ୍ତ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।